ସମସ୍ତଙ୍କୁ ପ୍ରଣାମ। ଆଜି ପୁଣି କବି ଏବଂ କବିତା କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଗଗନ କୁମାର ସେଠୀ, ଜନତା ଏକ୍ସପ୍ରେସରୁ। ଆଜି ଆମେ ଶୁଣିବା କବୟିତ୍ରୀ ବାସନ୍ତୀ ଦେଙ୍କର କବିତା, ଯେଉଁ କବିତା କି ସେ ଫକୀରମୋହନ ସାହିତ୍ୟ ପରିଷଦରେ ଆବୃତ୍ତି କରିଥିଲେ। ସେହି କବିତା ତାଙ୍କ ସ୍ୱରଚିତ କବିତା ଏବଂ ତାଙ୍କରି ମୁଖରୁ ଆମେ ଶୁଣିବା ଆଜି ସେ କବିତା। ଆସନ୍ତୁ। ମୁଁ ଜାଣିଛି ଅସରନ୍ତି ଆମ ଜୀବନ କାହାଣୀ, କହିଲେ ସରେନି ଯେତେ। ଅସରନ୍ତି ଆମ ଜୀବନ କାହାଣୀ, କହିଲେ ସରେନି ଯେତେ। ବୟସ ଖାତାରେ ଯେତେ ଲେଖିଲେ ବି ବାକି ରହିଯାଏ ସେତେ, ଏଠି ବାକି ରହିଯାଏ ସେତେ। ଆସନ୍ତୁ, ଜୀବନର କାହାଣୀ କେତେବେଳେ କବିତା ହେଇ ଚାଲିଯାଏ ଏବଂ କବିତା ରାଇଜରେ ଆଜି ପୁଣି ଆଉଥରେ ଆମେ ଟିକେ ବୁଲି ଆସିବା ଜନତା ଏକ୍ସପ୍ରେସ୍ ସହିତ। ଆଉ ସମସ୍ତଙ୍କୁ ଅନୁରୋଧ ରଖିବି, ସମସ୍ତେ ୟାକୁ ଦେଖିଲା ପରେ, ଶୁଣିଲା ପରେ ସବସ୍କ୍ରାଇବ୍ କରିବାକୁ, ଲାଇକ୍ କରିବାକୁ କେହି ମଧ୍ୟ ଭୁଲିବେ ନାହିଁ। ନମସ୍କାର, ପ୍ରଣାମ। ମୁହିଁ ପାଇଅଛି ସିନା କେବଳ ତୁମରି ପାଇଁ, ତୁମ ବିନା ଏହି ଜୀବନରେ ମୋର କିଛି ବି ଅସ୍ତିତ୍ୱ ନାହିଁ। ତୁମେ ଅଛ ବୋଲି ମୋହିତ ରହିଛି ଏଇ ବିଶାଳ ସଂସାରେ, ତୁମ ହାତ ଧରି ଆଗେଇ ଚାଲିଛି ମୋ ଜୀବନ ପାରାବାରେ। ପ୍ରେମ ଫଗୁଣର ରଙ୍ଗ ଭରିଛ ମୋର ଏହି ଜୀବନରେ, ପ୍ରେମ ଫଗୁଣର ରଙ୍ଗ ଭରିଛ ମୋର ଏଇ ଜୀବନରେ, କୋଇଲିର ମିଠା କୁହୁ ଭରିଅଛ ମୋ ଜୀବନ ବସନ୍ତରେ। କେତେ ଯେ କାମନା ବାସନା ଭରିଛ ମୋ ମନରେ ପ୍ରତିକ୍ଷଣେ, କେତେ ଯେ କାମନା ବାସନା ଭରିଛ ମୋ ମନରେ ପ୍ରତିକ୍ଷଣେ, କେତେ ସୁଖ ଦୁଃଖ ଭାବ ଅଭାବ ଭରିଛ ଏହି ଜୀବନେ। ତଥାପି ଚାଲିଛି ଖାଲ ଢିପ ଡେଇଁ ଖାସ୍ ତୁମ ପାଇଁ ସାଇଁ, ତୁମ ବିନା ମୁହିଁ ଗୋଟିଏ ବି ପାଦ ଆଗେଇ ପାରିବି ନାହିଁ। ତୁମ ପାଇଁ କେତେ ସପନ ଦେଖିଛି ରାତ୍ରିର ଅନ୍ଧକାରେ, ତୁମ ପାଇଁ କେତେ ସପନ ଦେଖିଛି ରାତ୍ରିର ଅନ୍ଧକାରେ, କେତେ ଯେ ବିନିଦ୍ର ରଜନୀ ବିତିଛି ପ୍ରିୟ ତୁମ ପ୍ରତୀକ୍ଷାରେ। ତୁମ ପାଇଁ କେତେ ଗଜରା ଗୁନ୍ଥିଛି ସାଇତିଛି ସରାଗରେ, କେତେ ଭୋଗରାଗ ସଜାଡ଼ି ରଖିଛି, ଆସୁନାହ କିଆଁ ଥରେ। ପ୍ରଭାତ କିରଣେ ଖୋଜେ ମୁଁ ତୁମକୁ, ଖୋଜେ ଜହ୍ନ ଜୋଛନାରେ, ପ୍ରଭାତ କିରଣେ ଖୋଜେ ମୁଁ ତୁମକୁ, ଖୋଜେ ଜହ୍ନ ଜୋଛନାରେ, ଶୁଣେ ତୁମ ସୁର ପକ୍ଷୀ କାକଳିରେ, କେବେ ପତ୍ରର ମର୍ମରେ। ପୁଣି କେବେ ପୁଣି ଶୁଣେ ମେଘ ମହ୍ଲାରରେ ସଙ୍ଗୀତର ସାତ ସୁରେ, କେବେ ପୁଣି ଶୁଣେ ମେଘ ମହ୍ଲାରରେ ସଙ୍ଗୀତର ସାତ ସୁରେ, ମନ ପ୍ରାଣ ମୋର ଉଲ୍ଲସିତ ହୁଏ ତୁମ ଦିବ୍ୟ ଭାବନାରେ, ତୁମ ଦିବ୍ୟ ଭାବନାରେ। ଏମିତି ମୋ ଦିନ ବିତୀତ ଯାଉଛି, ଏମିତି ମୋ ଦିନ ବିତୀତ ଯାଉଛି ତୁମ ପଥ ଚାହିଁ ଚାହିଁ, ହୃଦୟ କପାଟ ମୁକୁଳା ରଖିଛି ତୁମ ପାଇଁ, ତୁମ ପାଇଁ, ତୁମ ପାଇଁ, ତୁମ ପାଇଁ। ଧନ୍ୟବାଦ।